हेलो गाइज, आज हम लोग आए हैं हमारे गांव में एक व्लॉग बनाने। तो चलो आगे जाके घूमते हैं, चलो देखते हैं क्या हो रहा है। हाँ वो होता है वो मैंने ऑटो लगाया है ना। तो गाइज अभी हम लोग थोड़ा सा बाहर घूम के आएंगे। चलो गाइज देख लेते हैं। यहाँ पे देख सकते हो दो लड़की जो है वो खेल रहे हैं। क्या खेल रहे हो आप क्या खेल रहे हो बताओगे? क्या पैसा टोंकांड पैसा। हाँ। ये क्या होता है? अगर आप लोग ये गेम खेले हो तो कमेंट वीडियो करो को लाइक करना और कमेंट भी करो। देखो गाइज ये किस में बात कर रहा है मुझे नहीं पता। अगर मुझे बननी क्योंकि ये मेरा ओडिशा से ये आया है। हाँ ये उड़ीसा से आया है और बहुत बदतमीज लड़की है, इसीलिए देखो शक्ल से ही वही बहुत बदतमीज लग रही है। मैं बात नहीं करना चाहती इसीलिए बहुत बदतमीज लड़की है, इसीलिए देखो शक्ल से ही वही बहुत बदतमीज लग रही है। मैं बात नहीं करना चाहती इसीलिए देख लिया गाइज आप लोगों ने। यहाँ पे और मुझे तो आप लोग ये गेम कैसे खेलते हैं, क्या आप हमें समझाओगे? समझाने कोई मतलब क्या स्टार्टिंग कैसे करें? यहाँ पे 10 लिखा है। अरे तुम देखो, हाँ दिखाओ। तुम्हारा काम है बस दिखना, देखना नहीं, ऑडियंस को सिखाना। ऑडियंस से तो अपने आप ही सीख जाएंगे। बस तुम भुलक्कड़ हो। ये मुझे खेलना आता है। नहीं आता है, मैंने खेला है पीछे। पीछे? हाँ कौन सी पीछे है? वहाँ हटाओ यहाँ से। यहाँ पे एक पत्थर होता है, इस पे अगर पड़ेगा तो सारा। गाइस आज अभी हम लोग देखने वाले हैं कि ये लोग कैसे खेलते हैं, ठीक है? चलो दिखाओ कैसे खेलते हो, दिखाओ। गाइस देख लो यहाँ पे स्टार्टिंग हो गया। आप देख के बस सीखो। हाँ जोर से बोलो, जोर से बोलो ऐसा बोलो। जय श्री राम। 10 टका चली हला 10 टंका। गाइस ये ओडिशा से है और ओडिया में बात करती है। गाइस कौन मैं भी ओडिया में बात करती हूँ। गाइस कौन उड़ीसा से हैं कमेंट करो। देखो खेलना कैसे, खेलो ना। खेल लेना। अच्छा रुको, जो भी खेलने के लिए लाइक एंड सब्सक्राइब कर दो। गाइस देख लो 10 टका है। 10 टंका हो गया। बार वही बोल रही है और ये गया। गाइस देख सकते हो यहाँ पे। तो गाइस मेरे पास 100 रुपए हो गए। 100 रुपए, सिर्फ 100 रुपए। छी। तो गाइस यहाँ पे तो हो गया हमारा मुकाबला, क्योंकि यहाँ पे सिर्फ 100 रुपए ही है। तो गाइस मैं मिलूंगा आपको दूसरे वाले वीडियो में, तो तब तक के लिए बाय बाय गाइस, बाय बाय। यहाँ पे कर दो, ये दबा दो। हेलो गाइस आज ମୁଁ ଆସିଛି ଗାଁକୁ ଟିକେ ବୁଲିବା, ଟିକେ ବାହାରେ ଚାରିଆଡ଼େ ଦେଖିବା କିରା କରୁଛେ ଆମେ ସବୁ। ଆସ ଏଇଟା ଆମ ଘରଟା ଲାଗି, ସେଇଟା ଆମେ ରହୁଛୁ, ମାନେ ଆମେ ଆଇଛୁ ଗାଁକୁ। ଆଉ ଆମେ ଯୋଉଠି ରହୁଛୁ ଭଡ଼ାକୁ, ଏଇଠୁ ଆମେ ଟିକେ ଆଇଛୁ ବୁଲି ହେଲା କି। ଆସ ଟିକେ ବାହାରୁ ବୁଲିନା ଆସୁ। ଦେଖୁଥିବ ଗାଇଛି ଆଗରେ ଦେଖ ଚାରିଆଡ଼େ ଘରରା ସବୁ। ମୁଁ ଦେଖେଇବି ଆପଣଙ୍କୁ, ଦେଖେଇବି ହେଲା କି। ଦେଖନ୍ତୁ ଚାରିଆଡ଼େ ଘରରା ଅଛି। ଆଉ ମାଉସୀ ଭଲ ଦେଖିପାରୁଥିବେ ଗାଇଜ। ଦେଖ ଏଇଟା ଭିଡ଼ିଓ ବନେଇନା ଆମେ ଛାଡ଼ୁଛୁ ସବୁ ଯେ। ଏଇଟା ଆମେ ଭିଡ଼ିଓ ବନେଇନା ଛାଡ଼ୁଛୁ। ଭିଡ଼ିଓ ଛାଡ଼ୁଛୁ। ହଁ ହଉ ଆଉ ସବୁ ଭଲ ତ? ହଉ ଗାଇଜ ଏ ଦେଖିଲେ ଆପଣ, ଏଇଟା ଗୋଟେ ଘରଟା। ହଁ ମା ବାପା ବି ଆସିଛି। ଗାଇଜ ଚାରିଆଡ଼େ ଆପଣମାନଙ୍କୁ ମୁଁ ଦେଖାଉଛି, ଆକୁ ଦେଖନ୍ତୁ ହେଲା କି। ଦେଖିପାରୁଥିବେ ଏଇଆଡ଼େ ସବୁ ଏରା ଘରରା ସବୁ ଅଛି। ଆଗ ଆଡ଼େ ଦେଖିପାରୁଥିବେ ଗାଇଜ। ମୁଇଁ ଆଜି ପୁରାପୁରି ଗାଁଟାର ଟୁର୍ କରି ଦେଉଛି ହେଲା କି। ଆଉ ଥର ଟିକେ ବୁଲି ବୁଲା ନାଇବା ଆଉ କିଟା କରିବା କୁହ। ଦେଖ ଆଗରେ ଭାଇ ମାନେ ଲାଜ ଜମା କରୁତୁନି ହେଲା କି। ଭାଇ କେହି ଟଙ୍କେ ବି ଦେବେନି। ଆପଣ ଭାଇ ଏମିତିଆ ଭାବି ନତୁ କି ଆପଣ ଖାଲି ଗୋଟେ ଭିଡ଼ିଓ ବନାଉଛନ୍ତି, ଚାରିଆଡ଼େ ବୁଲୁଛନ୍ତି ହେଲା କି। ଦେଖନ୍ତୁ ଚାରିଆଡ଼େ। ହଁ ଏଇଠି ଦେଖ ଚାରିଆଡ଼େ, ଏଇଠି ହେଇଆଡ଼େ ପୁରା ସିଧା ରାସ୍ତାଟା ଦେଖିଦିଅ। ହେଇଆଡ଼େ ଆମେ ଯିବାନି ଏବେ, ଖାଲି ଜୁମ୍ କରନା ଦେଖେଇ ଦେଉଛି ହେଲା କି। ଦେଖିଦିଅ ଗାଇଛି ହେଇଆଡ଼େ ଖାଲି ମୁଁ ଜୁମ୍ କରନା ଦେଖେଇ ଦେଉଛି। ଲୋକରା ବସିଛି ହେରା କିରା ଗଲେ କିରା କରିବା କୁହନ୍ତୁ। ହେଇଆଡ଼େ ତ ଖାଲି ଆମର କିରା ଅଛି ଗୋଟେ। ମୁଇଁ ଆଇଛି ବହୁତ ଦିନ ପରେ, ମୋର ମନେ ନାହିଁ ନା। ହାରି ବିନ୍ଦି କୁଟୁ ଘରଟା ଅଛି, କୁଟୁ ଘରଟା ଆମର ଥିଲା ଯେ। ଆଉ ଇଆଡ଼େ ପଡ଼ିଆଟା ତ ଗାଇଛି। ଦେଖନ୍ତୁ ଏଠି ଛୁଆରା ଖେଳୁଛନ୍ତି ସବୁ ଗାଇଛି। ଦେଖନ୍ତୁ ଚାଲ ତୁ ଘରକୁ ଯିବା ଆଉ କିରା କରିବା। ଘରେ ଟିକେ ଦେଖିବା କିରା ଖାଇବା ପାଇଁ ମନା ହେଇଛି ହେଲା କି।
ଗାଇଜ ଆସନ୍ତୁ ଦେଖିବା କିରା ହେଇଛି ବନା ହେଇଛି ଆମ ଘରେ ଖାଇବା ପାଇଁ ଆଉ ସବୁ ଦେଖିବା ଟିକେ ଆଉ କିରା କରିବାକୁ ଘରେ ମୁଇଁ ଗାଇଜ ଆପଣଙ୍କୁ ଦେଖେଇ ଦେଉଛି ଆମ ଘରଟା କୋଉଠି ଅଛି ଦେଖ ହୋଡ଼େ ଅଛି ଆମ ଘରଟା ହେଲା କି ହୋଡ଼େ ଲୋକ ଦେଖେଇ ଦେଉଛି ଗାଇଜ ହୋଡ଼େ ଅଛି ଘରଟା ଆମର ଦେଖିଲେ ସେଠିକି ମୁଁ ଯାଉଛି ଆପଣଙ୍କୁ ସେଠି ମୁଁ ଯାଇନାହିଁ ଦେଖେଇ ଦେଉଛି ହେଲା କି ଗାଇଜ ସେଇଠି ଚଲ ତ ଗାଇଜ ମୁଇଁ ସେଇଠୁ ପୁରା ଏଇଠି ପଳେଇ ଆଇଲି ଦେଖିପାରୁଥିବେ ମୁଁ ହିଆଡ଼େ ଯାଇଥିଲି ତ ମୁଁ ଯେଉଁ ଦେଖାଉଥିଲି ଏଇଠି ପୋଜ୍ କରିଦେଇଥିଲି ଏଇଠି ଆ ପାଇଁ ହେଲା କି ଦେଖିପାରୁଥିବେ ଗାଇଜ ମୁଁ ହିଆଡ଼େ ପୁରା ଏଇଠି ପଳେଇ ଆଇଛି ଆଉ ଆସନ୍ତୁ ଟିକେ ହଆଡ଼େ ବୁଲି ବୁଲା ନାଇବା ଆଉ କିରା କରିବା ହାଇ କରିଦିଅ ଆସ ଭଲ ହଉ ଏମିତି ଭଲ ଚାଲିଥାଉ ଆଉ କିରା ଗାଇଜ ଟିକେ ହୋ ଆଡ଼ୁ ବୁଲିନା ଆସୁ ହୋ ଆଡ଼ୁ ହେଲା କି ପୁରା ହୋ ଆଡ଼ୁ ଟିକେ ବୁଲି ବୁଲା ହଁ ରୁହ ଟିକେ ହାଇ କରିଦିଅ ଗାଇଜ ଟିକେ ବୁଲି ବୁଲା ନା ଯିବା ଆଉ କିରା କରିବା ଗାଇଜ ଟିକେ ହେୟାର ଚାଲ ଯାଉ ବୁଲି ବୁଲା ନା ଗାଇଜ ଦେଖନ୍ତୁ କ'ଣ ହେୟାର ଆମେ ଗାଇଜ ଯିବାନି ଟିକେ କିରା ଗୋଟେ ହେଇଛି ତ କିଏ ଗୋଟେ କାମ ହେଉଛି ତ ହେଲେ ଗାଇଜ ଆମେ ଯାଇପାରିବାନି ଆଣ୍ଡ ଆଉ କିରା କହୁଛ କୁହ ଟିକେ ଖରାରୁ ବୁଲି ବୁଲା ନା ଆସୁ ଆଜି ଖାଇବା ପାଇଁ ହେଇଛି ଟିକେ ଦେଖେଇବା ଆଉ କିରା କରିବା ଗାଇଜ ପତା ନେଇ କ'ଣ ପାଇଁ ମୋତେ ଖାଲି ହସ ଲାଗୁଛି ଆପଣମାନେ ଭାଇ କମେଣ୍ଟରେ କୁହନ୍ତୁ କି ମୋତେ କାହିଁ ହସ ଲାଗିଲା ଏଇଠୁ ଯେଉଁ ଦେଖିପାରୁଥିବ ଗାଇଜ ହେଇଠୁ ମୁଁ ଯେଉଁ ଏପର୍ଯ୍ୟନ୍ତ ଆଇଲି ମୋତେ ହସ କିଆ ଲାଗିଲା ମୋତେ ଖାଲି ଏତିକି କହିବେ ଗାଇଜ ହେଲା ଆଉ କିଛି ନାହିଁ ଦେଖିପାରୁଥିବେ ଆମର ଗୋଟେ ସବୁ ପୂଜାପୂଜି ଚାଲିଛି ଗାଇଜ ଦେଖନ୍ତୁ ପୂଜା କରିଦେବା ଗାଇଜ ମୁଣ୍ଡିଆ ମାରିଦେବା ଓକେ ଗାଇଜ ଆସନ୍ତୁ ମୁଁ ଦେଖେଇବି ଆଜି ମୋ ମମି ଆଉ ଆମ ଜେଜେମା ଏଠି ଗାଇଜ ଦେଖନ୍ତୁ ଏଠି କ'ଣ ଚାଲିଛି ସବୁ ଗପ ସବୁ ଆଉ ଚାଲିଛି ଆମେ ତୋ ବିଷୟରେ ମାନେ କଥାବାର୍ତ୍ତା ହଉଛୁ ଆମ ପଢା ମାନେ କେମିତି ପଢିବ କ'ଣ କରିବ ସେ ବିଷୟରେ ଆମେ ଜେଜେମା ସହିତ କଥା ହଉଛୁ ଆଚ୍ଛା ଆଉ କ'ଣ ସବୁ ଦେହ ଫେହ ଭଲ ଜେଜେମା ତମ ନାଁ ଯେ ତମ ନାଁ କ'ଣ ମୋ ନାଁ ଅଶୋକାରାଣୀ ଦାସ ତୋ ବାପାଙ୍କ ନାଁ ମୋ ବାପା ନାଁ ପଦଲାଭ ଆଚାର୍ଯ୍ୟ ତ ସବୁ ଜାଣିଛ କୋଉ ଜାଗା ପାଠ ପଢିଛ ପଞ୍ଚମ ପଞ୍ଚମ ଯାଇକି ଦିନି ହବ ଆଉ ହିନ୍ଦୀ ହବ ତ ଆଉ ଗାଇଛି ତମେ ଦେଖିପାରୁଥିବ ଭାଇ ଆମେ ରୁହନ୍ତୁ ଗାଇଛି କ'ଣ ହଉଛି ଆପଣଙ୍କର ଗାଇ ସେ ନା ଗୋଟେ ଝିଅଟା ଭାଇ କ'ଣ କରୁଛି ଗାଇଛି ଆମେ ତ ଜାଣିପାରୁନୁ କେଜାଣି କିରା ଗୋଟେ ହଉଛି ଆଉ କିରା କହିବି ଭାଇ ଗାଇଛି ଆପଣମାନଙ୍କୁ ମୁଇଁ ଦେଖନ୍ତୁ ଗୋଟେ ଆମର କମ୍ଫର୍ଟେବୁଲ ଗୋଟେ ଅଛି ଜାଗାଟା ବୋଲି ଆମ ଲାଙ୍ଗୁଏଜ ବୋଲି କିରା ଗୋଟେ କିରା କରିବା ଗାଇଛି ପଛାଡୁ ଚାଲ ଟିକେ ବୁଲି ଆସୁ ଆଉ କିରା ଗୋଟେ କୁହ ଗାଇଜ ପଛାଡୁ ଟିକେ ଆସିବେ ଚାଲ ବୁଲ ଗାଇଜ ଆପଣ କମେଣ୍ଟରେ କହିବେ ଲାଗି ମୋତେ ହସ କିଆ ଲାଗୁଛି ଏତେ ଭାଇ କହିବେ ଆପଣ ଗାଇଜ କହିବେ ଆପଣ ମାନେ ମୋତେ ହସ କିଆ ଲାଗୁଛି ହେଲା କି ଆରେ ଦେଖ ଆମେ ଭାଇ ଆମେ ବ୍ଲଗ୍ରେ ଆସୁନଥିଲା କିଆକି ଟିକେ ମାନେ ମେଡ଼ିକାଲ ଇସ୍ୟୁ ଥିଲା ତ ସେଇଟା ଦେଖିପାରୁଥିବ ଆମେ ଗାଁକୁ ବି ଆଇଛୁ ଆଉ ଆମର ଏଥରଠୁ କଣ୍ଟିନ୍ୟୁସଲି ବ୍ଲଗ୍ରେ ଆସିବ ହେଲା କି ଗାଇଜ ଆଉ ଯଦି ନ ଆଇଲା ନା ଆପଣ କମେଣ୍ଟରେ କିଛି ବି କହିପାରିବେ ମୁଁ ଆପଣଙ୍କୁ ପୁରା ଖୋଲା ଛୁଟ ଦେଉଛି ଓକେ ଆଉ ଗାଇଜ ଯଦି ଭିଡ଼ିଓଟା ଆମେ ଯେଉଁ ଏବେ ଛାଡ଼ିଲୁ ଧମାକେଦାର ଭିଡ଼ିଓଟା ଯଦି ଭଲ ଲାଗିଥିବ ନା ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଗାଇଜ ଆଉ ଏଇଭଳିଆ ଧମାକାଦାର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ତ ଆମେ ଦେଖା ହେବା ଆପଣଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ ଆଉ ସେଇ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ମୁଁ ବି ଭଲରେ ଅଛି ଜୟ ଜଗନ୍ନାଥ ଗାଇଜ ଆଉ ବାଏ ବାଏ ଆଉ କ'ଣ କରିବା କୁହ କିରା ଗୋଟେ